ପିଲାମାନେ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ଆମେ ଘରେ ବସି କିପରି ଅନଲାଇନ୍ ମାଧ୍ୟମରେ ପାଠ କରିପାରିବା ଏହି ଭିଡ଼ିଓରୁ ଆମେ ଦେଖିବା। ଏହି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା ପାଇଁ ମାଇକ୍ରୋସଫ୍ଟ ଟିମ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଏହି ଟିମ୍କୁ କିପରି ଆବଶ୍ୟକତା ବ୍ୟବହାର କରିପାରିବା ଆମେ ଏହି ଭିଡ଼ିଓରୁ ଦେଖିବା। ପ୍ରଥମେ ସମସ୍ତେ ନିଜ ନିଜର ଆଣ୍ଡ୍ରଏଡ଼୍ ମୋବାଇଲକୁ ହାତରେ ଧରିବା। ଏହାର ଉପରେ ଥିବା ଅପସନ୍ ଡାଟାକୁ ପ୍ରଥମେ ଅନ୍ କରିବା। ମୁଁ ମୋବାଇଲର ମୋର ଡାଟାକୁ ଅନ୍ କରିଦେଲି। ଅନ୍ କରିବା ମାତ୍ରେ ପାଖରେ ଥିବା ପ୍ଲେ ଷ୍ଟୋରକୁ ଆମେ ଖୋଲିବା। ପ୍ଲେ ଷ୍ଟୋରକୁ ମୁଁ ଖୋଲିଦେଲି। ପ୍ଲେ ଷ୍ଟୋରର ଉପରି ଅଂଶରେ ଦେଖିବ ଗୋଟିଏ ସର୍ଚ୍ଚ ଅପସନ୍ ଥାଏ। ସେଇ ସର୍ଚ୍ଚ ଅପସନ୍କୁ ମୁଁ ଛୁଇଁଲି। ସେଠାରେ ମୁଁ ଲେଖିବି ମାଇକ୍ରୋସଫ୍ଟ ଟିମ୍ ତ ଦେଖିବ ତାର ତଳେ ଗୋଟିଏ ମାଇକ୍ରୋସଫ୍ଟ ଟିମ୍ସ ଲେଖାଯାଏ। ସେଇ ମାଇକ୍ରୋସଫ୍ଟ ଟିମ୍ସକୁ ମୁଁ ଅନ୍ କଲି। ମୋ ମୋବାଇଲରେ ପୂର୍ବରୁ ଏହା ଇନଷ୍ଟଲ୍ ହେଇଯାଇଛି, ତେଣୁ ମୋତେ ଆଉ ଇନଷ୍ଟଲ୍ କରିବାକୁ ପଡ଼ିବନି। ତୁମମାନେ ଏହାକୁ ଇନଷ୍ଟଲ୍ କରିନେବ। ଏହି ଇନଷ୍ଟଲ୍ କରି ଏହାକୁ ପୁନଶ୍ଚ ତମେ ବ୍ୟାକ୍ ଚାଲିଯିବ। ତୁମ ନିକଟକୁ ଶିକ୍ଷକମାନେ ପୂର୍ବରୁ ହ୍ୱାଟ୍ସଆପ୍ ମାଧ୍ୟମରେ କିଛି ଲିଙ୍କ୍ ପଠାଇଥିବେ ପାଠ ପଢ଼ିବା ପାଇଁ। ତ ଆମେ ସେଇ ଲିଙ୍କ୍କୁ ପ୍ରଥମେ ଆମେ କିପରି ବ୍ୟବହାର କରିବା ଦେଖିବା। ଏ ଟିମ୍ସର ଆଉ କୌଣସି ବର୍ତ୍ତମାନର ଆବଶ୍ୟକତା ନାହିଁ। ପ୍ରଥମେ ଆମେ ହ୍ୱାଟ୍ସଆପ୍କୁ ଯିବା। ଦେଖ ମୋ ମୋବାଇଲରେ ମୁଁ ହ୍ୱାଟ୍ସଆପ୍କୁ ଗଲି। ହ୍ୱାଟ୍ସଆପ୍କୁ ମୁଁ ଅନ୍ କଲି। ହ୍ୱାଟ୍ସଆପ୍ ମଧ୍ୟରେ ଗୋଟିଏ ଗ୍ରୁପ୍ ଅଛି। ସେଇ ଗ୍ରୁପ୍କୁ ମୁଁ ଛୁଇଁଲି। ଗ୍ରୁପ୍ର ପାଖରେ ଗୋଟିଏ ଦେଖ ତୁମ ନିକଟରେ ଗୋଟିଏ ସ୍କ୍ରିନ୍ ଅଛି। ସ୍କ୍ରିନ୍ରେ ତୁମ ନିକଟରେ ଗୋଟିଏ ବ୍ଲୁ କଲର୍ର ଗୋଟିଏ ଅପସନ୍ ରହିଛି। ମୁଁ ଏହି ବ୍ଲୁ କଲର୍ ମାଇକ୍ରୋସଫ୍ଟ ଟିମ୍କୁ ମୁଁ ଛୁଇଁବି ବା ବ୍ୟବହାର କରିବି। ଏଇ ମାଇକ୍ରୋସଫ୍ଟକୁ ଛୁଇଁବା ମାତ୍ରେ ହିଁ ଦେଖ ତୁମ ନିକଟରେ ସିଏ ଅନୁମତି ମାଗିବ କାହା ଦ୍ୱାରା ତୁମେ ଖୋଲିବାକୁ ଚାହୁଁଛ। ମୁଁ ଟିମ୍ସ ଦ୍ୱାରା ଖୋଲିବାକୁ ଚାହୁଁଛି, ତ ଟିମ୍ସକୁ ମୁଁ ଛୁଇଁ ସାରିଲି। ଟିମ୍ସ ଖୋଲିବା ମାତ୍ରେ ଆମକୁ ଆଇଡି ପାସୱାର୍ଡ଼ କିଛି ଆମ ନିକଟରେ ପହଞ୍ଚି ନାହିଁ। ତେଣୁ ଆମକୁ ଏବେ ଗୋଟିଏ ଗେଷ୍ଟ ମାଧ୍ୟମରେ ହିଁ ପାଠ ପଢ଼ିବାକୁ ପଡ଼ିବ। ତ ମୁଁ ଏବେ ଲେଖିବି ଜଏନ୍ ଏଜ୍ ଏ ଗେଷ୍ଟ। ଏହି ଖୋଲିବା ମାତ୍ରେ ତୁମ ନିକଟରେ ଗୋଟିଏ ନାଁର ଅପସନ୍ ଆସିବ। ତୁମ ନିଜର ନାଁ ଲେଖିବ। ମୁଁ ଏଠାରେ ମୋ ନାଁ ଲେଖିଦେଇଛି, ତୁମେ ଦେଖିପାରୁଥିବ। ପୁନଶ୍ଚ ଜଏନ୍ ଏଜ୍ ଏ ଗେଷ୍ଟକୁ ଆମେ ଛୁଇଁବା। ଜଏନ୍ ଏଜ୍ ଗେଷ୍ଟ ପରେ ତୁମକୁ ଗୋଟିଏ ବଡ଼ ସ୍କ୍ରିନ୍ ଆସିବ। ଏହି ସ୍କ୍ରିନ୍ର ବ୍ୟବହାର କରିବା। ଦେଖ ତୁମ ଅପସନ୍ ରହିଅଛି ମାଇକ୍ର ଅପସନ୍। ଏହି ମାଇକ୍ର ଅପସନ୍କୁ ସର୍ବଦା ଏହିପରି ଭାବେ ରଖିବା, ଅନମ୍ୟୁଟ୍ କରି। ଦେଖ ଏବେ ମ୍ୟୁଟ୍ ରହିନି। ଅନମ୍ୟୁଟ୍ ଅର୍ଥ ହେଉଛି ତୁମମାନେ କୌଣସି ପ୍ରକାର ଆବାଜ ବା ଶବ୍ଦ ଦେଇପାରିବନି। କେବଳ ଏହି ମାଇକ୍ର ବ୍ୟବହାର ପଢ଼ାଇବା ସମୟରେ ଶିକ୍ଷକ ବ୍ୟବହାର କରିବେ। ତ ବାରମ୍ବାର ଆମ ଭିତରେ କଥାବାର୍ତ୍ତା ହେବା ଫଳରେ ଆମେ ପାଠପଢ଼ା ଠିକ୍ କରିପାରିବା। ତା ପାଖରେ ଦେଖ ଗୋଟେ ମାଇକ୍ର ସିମ୍ବଲ୍ ଅଛି। ତୁମମାନେ ତିନୋଟି ଅଛି ଡିଭାଇସ୍ ଅଛି। ଅର୍ଥ ହେଉଛି ତୁମେ ଲାଉଡ଼ ସ୍ପିକର ମାଧ୍ୟମରେ ଶୁଣିପାରିବ, ସ୍ପିକର ମଧ୍ୟ ବ୍ୟବହାର କରିପାରିବ। ସେହିପରି ହ୍ୟାଣ୍ଡସେଟ୍ ଅଛି, ଅର୍ଥ ତୁମେ ଯେଉଁ ଇୟରଫୋନ୍ ବ୍ୟବହାର କରିପାରିବ। ମୋର ଦେଖ ଇୟରଫୋନ୍ ମାଧ୍ୟମରେ ମୁଁ ବ୍ୟବହାର କରୁଛି, ତ ରାଇଟ୍ ଚିହ୍ନ ମଧ୍ୟ ରାଇଟ୍ ସାଇଡ଼୍ ଅଛି। ଏହାର ତଳକୁ ଅଛି ଅଡ଼ିଓ ଅଫ୍। ତୁମେ ଯଦି କିଛି ସମୟ ପାଇଁ ଅଡ଼ିଓ ଅଫ୍ କରିବାକୁ ଚାହୁଁଛ ମଧ୍ୟ ଆକୁ ବ୍ୟବହାର କରିପାରିବ। ସେହିପରି ଭାବେ ଏହା ପାଖରେ ତିନୋଟି ଡଟ୍ ଚିହ୍ନ ବା ତିନୋଟି ଟୋପା ପରି ରହିଅଛି। ଏହି ଟୋପାକୁ ତୁମେ ଛୁଇଁବା ମାତ୍ରେ ରେଜ୍ ୟୋର ହ୍ୟାଣ୍ଡ ବୋଲି ଗୋଟେ ଅପସନ୍ ଅଛି। ତାକୁ ଛୁଇଁବା ମାତ୍ରେ ତୁମେ କୌଣସି ଶିକ୍ଷକକୁ ପ୍ରଶ୍ନ ପଚାରି ପାରିବ। ତୁମର ପାଠ୍ୟକ୍ରମ ପସନ୍ଦୀୟ ଶିକ୍ଷକ ଜାଣିପାରିବେ ଯେ ସେହି ବ୍ୟକ୍ତି କିଛି ପ୍ରଶ୍ନ ପଚାରିବାକୁ ଆଶା ରଖିଅଛି। ତ ଶିକ୍ଷକ ଏହା ମାଧ୍ୟମରେ ଜାଣିପାରିବେ। ତ ଅତି ସରଳ ଉପାୟ। ଏହା ମାଧ୍ୟମରେ ଆମେ ଏକାଥରକେ ଗୋଟିଏ ଶ୍ରେଣୀର ସମସ୍ତ ପିଲା ସହିତ ଯୋଡ଼ି ହୋଇପାରିବା ଆଉ ସମସ୍ତେ ଗୋଟିଏ ଥର ପାଠ ପଢ଼ା କରିପାରିବା। ଅତି ସରଳ ପ୍ରୋସେସ୍। ଆଉ ଠିକ୍ ଭାବେ ଭିଡ଼ିଓକୁ ଦେଖିବ, ଏହିପରି ଭାବେ ଇନଷ୍ଟଲ୍ କରିବ ଓ ଆଗାମୀ ପଠାଯାଇଥିବା ହ୍ୱାଟ୍ସଆପ୍ ଲିଙ୍କ୍କୁ ଠିକ୍ ଭାବେ ସମୟ ଅନୁସାରେ ନିଜ ମୋବାଇଲରେ ଚେକ୍ କରୁଥିବ କେଉଁ ସମୟରେ ପାଠ ପଢ଼ିବା ପାଇଁ ସମୟ ଦିଆଯାଇଛି। ତ ବହୁତ ସୁନ୍ଦର ଭାବେ ଆମେ ପାଠପଢ଼ା ଆଗକୁ ନେବା। ତ ଏଇ ଭିଡ଼ିଓ ମାଧ୍ୟମରେ ହିଁ ତୁମମାନେ ଭାବୁଛି ପୁରା ବୁଝିପାରିଥିବ ମାଇକ୍ରୋସଫ୍ଟ ଟିମ୍ର। ତ ରହୁଛି ଆଜିର ପାଇଁ ବିଦାୟ।